नमस्ते अच्युतानन्दं नमस्ते जगन्नाथाय नमो जस्वन्त अनन्तं बलराम नमो नमो महाब्रह्म निर्विकल्प पूर्णानन्दमयं हरि सर्वभूते जच्युत तस्य पादे नमामाहं। ଆଜିକୁ 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦ ବହୁତ ଗ୍ରନ୍ଥ ରଚନା କରିଥିଲେ, ଯାହାଙ୍କୁ ଉତ୍କଳର ବ୍ୟାସ ବୋଲି କୁହାଯାଏ। ଲକ୍ଷେ ଗ୍ରନ୍ଥ ରଚନା କରିଥିଲେ ଏବଂ ମାନବ ସମାଜରେ ଆମେମାନେ ଭାବେ ଯେ ଖାଲି ଏମିତି ମାଳିକା ଲେଖି ସେ ଗୋଟେ ଭୟଭୀତି ସୃଷ୍ଟି କରେ, ତାହା ନୁହଁ। ମଣିଷର କ'ଣ ପାଠ କଲେ ଧନ ସମ୍ପତ୍ତି ବୃଦ୍ଧି ହେବ, କ'ଣ ପାଠ କଲେ ତା'ର ନ ହୋଇପାରୁଥିବା କାମ ହୋଇଯିବ, କ'ଣ ପାଠ କଲେ ତା'ର ବିଦ୍ୟା ବୃଦ୍ଧି ଜ୍ଞାନ ବୃଦ୍ଧି ହେବ, କ'ଣ ପାଠ କଲେ ସନ୍ତାନ ସନ୍ତତି ପ୍ରାପ୍ତି ହୋଇଯିବେ, ଇଏ ସମସ୍ତ କାମନାକୁ ପୂର୍ଣ୍ଣ କରିବା ପାଇଁ ଯେ କଳ୍ପ ବୃକ୍ଷ ସଦୃଶ ଏକ କବଚ ସେ ନିର୍ମାଣ କରିଥିଲେ, ତା ନାଁ ହେଉଛି ଅଭେଦ କବଚ। ସେ କବଚ ପାଠ କଲେ ନିଜ ଶରୀର ରୋଗ ଦୁଃଖ କ୍ଲେଶ ସବୁ ଦୂର ହୋଇଥିବା ସହିତ ମନବାଞ୍ଛା ପୂର୍ଣ୍ଣ ହୋଇଯିବ, ଯାହା ପ୍ରାଚୀନ ତାଳପତ୍ର ପୋଥିରୁ ସଂଗୃହୀତ। ଏବଂ ବହୁତ କବଚ ବହି ମଧ୍ୟ ବଜାରରେ ମିଳୁଥିଲେ ସୁଦ୍ଧା ଇଏ ନ୍ୟାସ ବହିରେ ନାହିଁ, ଯାହାକୁ ଆମେ ତାଳପତ୍ର ପୋଥିରୁ ଉଦ୍ଧୃତ କରୁଥିଲୁ। ଆପଣମାନେ ମନ ଧ୍ୟାନ ପୂର୍ବକ ଆକୁ ଶୁଣନ୍ତୁ। ଓଂ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଅଭେଦ ସିଦ୍ଧ କବଚ ଅଥ ଅଭେଦ କବଚ। ଓଂ ଅଶ୍ୟ ଶ୍ରୀ ଅଭେଦ କବଚ ମନ୍ତ୍ରସ୍ୟ ବେଦ ବ୍ୟାସ ଋଷି ଅନୁଷ୍ଠପ ଛନ୍ଦ ଶ୍ରୀକୃଷ୍ଣ ଦେବତା ଆଦ୍ୟା ଶକ୍ତି। ନିଜ ନିଜ ଗୋତ୍ର ସମସ୍ତେ ମନ ଭିତରେ କୁହନ୍ତୁ, ଅମୁକ ସେ ଗୋତ୍ର ଶ୍ରୀମାନ ନିଜ ନିଜ ନାମ ବି କହିବେ, ଅମୁକ ନାମ ମାନେ ନିଜ ନାଁ, ଅମୁକ ନାମ୍ନାହମ୍ ମମ ଶରୀରେ ରୋଗ ଉତ୍ପାତ କ୍ଲେଶ ମୋଚନାର୍ଥେ ନାନା ବାଦ ବିବାଦ ରିଷ୍ଟ ଭବଭୟ ନିବାରଣାର୍ଥେ ଶ୍ରୀ ମହିମା ପ୍ରକାଶାୟ କବଚ ମନ୍ତ୍ରରାଜ ଜପେ ବିନିଯୋଗ। ଅଚ୍ୟୁତ ଶ୍ରୀ ଅଚ୍ୟୁତ ଦାସ ଭଜେ ପିତବାସ ଗୋବିନ୍ଦ ଗୋପାଳ ହରି ମହଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି ବିଜେ କରିଅଛ ଅନନ୍ତ ମୂର୍ତ୍ତି ଅନନ୍ତ ରୂପକୁ ଧରି ସଙ୍ଗେ ଶିଶୁଦେବ ଶୁଭ ସଙ୍ଗେ ଶେଷ ଦେବ ସୁଭଦ୍ରାଙ୍କୁ ଘେନି ବିଜେ ଆନନ୍ଦେ ଶ୍ରୀହରି ଦ୍ୱାପର ଯେ ଯୁଗ କରିଲଟି ଭୋଗ ଦ୍ରୌପଦୀ ମାନ ଫେଡ଼ିଲ ଗୋପାଳଙ୍କ ସଙ୍ଗେ ଗୋପଲୀଳା ରଙ୍ଗେ ନାନା ରସରେ ଖେଳିଲ କଂସ କେଶି ନାସି ଅଷ୍ଟମଲ ଧୁଞ୍ଚି ପାଣ୍ଡବଙ୍କୁ ଦେଲ ବଳ ଅଚ୍ୟୁତ ଦାସ ଯେ ଭଜ ପିତ ବାସ ବିଜେ ମହଦଧି କୂଳ ସୁଦୟା ଯେ କର ମନୁତାପ ହର ଅନୁଗ୍ରହ କର ହରି ପାଦ ପଦ୍ମ ଠାବ ବିନୁଆନ ଭାବ ନ ପାରିବି ମନେ ଧରି କେବଳ ମା କେବଳ ଯେ ମାତ୍ର ହଜିବ ମୋ ମାତ୍ର ଗାତ୍ର ଉଦଧି ଲବଣ କୂଳ ଜ୍ୟେଷ୍ଠର ଶୁକଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇ ବଠୁଳ ନେମାଳ ଗ୍ରାମ ଯେ ପଦ୍ମବନ ଧାମ ଚିତ୍ରତୋଳା ନଦୀ ତୀର ଅଚ୍ୟୁତ ଦାସର ଏତକ ଯେ ଆସ ଲୁଚିବ ଦେହ ମୋହର ପଦ୍ମବନ ମଧ୍ୟ କାୟାମ ହଜିବ କରିଅଛି ବଡ଼ ଆଶା ଅଚ୍ୟୁତ ଦାସ ଯେ ଭଜେ ପିତ ବାସ ଜନ୍ମେ ଜନ୍ମେ ତବ ଦାସ ଜୟ ଜଗନ୍ନାଥ ଭକତଙ୍କ ହିତେ ଭକତ ବତ୍ସଳ ହରି ବୌଦ୍ଧ ଶରୀର କଳ୍କି ଅବତାର ଦାରୁ ବ୍ରହ୍ମ ରୂପ ଧରି ଶ୍ରୀଜଗନ୍ନାଥ ବେଣୁ ଧରି ହସ୍ତ ଏ ମନ୍ତ୍ର ରୂପକୁ ଧ୍ୟାନ ଓଙ୍କାର ସୁମରି ପଞ୍ଚସ୍ମର ଧରି ପ୍ରଥମେ ଉଚ୍ଚାରି ନାମ ପରମ ବ୍ରହ୍ମ ଓଙ୍କାର ନାମ ନମକୁ ଅନ୍ତେଣ ଦେବ ଚତୁର୍ଦ୍ଦା ସାକ୍ଷାର ଏହି ମନ୍ତ୍ର ବର ନିମିଷେ ଅନ୍ତେ ଧରିବ ଓଙ୍କାର ଓଙ୍କାର ହୃଦୟ ଧରିବ ମଧ୍ୟ ଓଙ୍କାର ଶିରରେ ଦେବ କାଉରୀ ମଣ୍ଡଳ ନାସିକାର ସ୍ଥଳ ଆକାର ନିବାସ ହେବ ମୁଖ ନିରୋଧିବ ଉକାର ମଧ୍ୟ ଇକାର ନୟନେ ଦେଇ ଏକାର ସ୍ଥାନ ମହାବଳୀ କର୍ଣ୍ଣ ବେନି ସମ୍ପଟରେ ଥୋଇ ଚକାର ଦକ୍ଷିଣ ଭୁଜରେ ବସାଇ ରକାର ବାମ ଭୁଜରେ ମକାର ପୃଷ୍ଠ ଭାଗକୁ ଘେନି ଧର ମନର ବେନି ପାର୍ଶ୍ୱରେ ହକାର ନାଭି ମଣ୍ଡଳରେ ନଥିବ ଉକାର ନାମ ମଣ୍ଡଳେ ସକାର ବେନି ଜାନୁ ମଧ୍ୟ କରିବ ନକାର ପାଦ ମୂଳରେ ଓଙ୍କାର ଲଲାଟ ମଧ୍ୟ ଭାଗ ତଟ ଏ ମନ୍ତ୍ର ମନ୍ତ୍ରେ ସୁମରି ଜଗନ୍ନାଥ ରୂପ ଦାରୁ ବ୍ରହ୍ମ ସ୍ୱରୂପ ମନ୍ତ୍ରକୁ ମନରେ ସ୍ମରି ମୁଖରେ ଉଚ୍ଚାର ମନ୍ତ୍ରକୁ ପ୍ରଚାର ରଖିବେ ଗୋକୁଳନାଥ ଦକ୍ଷିଣ ଏଇଠି ଯେଉଁ କଥା କହିବି ଛୁଇଁବେ ସେଠି ଦକ୍ଷିଣ ଭୁଜକୁ ଦେବାଦି ଯାଜ ରଖିବେ ଦୁର୍ଗମ ପଥ ବାମ ଭୁଜ ମୋର ବାମ ନ ରଖନ୍ତୁ ହୃଦୟ ରଖନ୍ତୁ ହରି ଚୌବର୍ଗ ଦାନୀ ଚିତ୍ତମ ରଖନ୍ତୁ ନାଭି ରଖନ୍ତୁ ମୁରାରୀ କଣ୍ଠକୁ ମ କଂସ ଐରି ରଖନ୍ତୁ ମୁଣ୍ଡକୁ ରଖନ୍ତୁ ଶ୍ୟାମ ନାସା ଗରୁଡ଼ ଆସନ ରଖନ୍ତୁ କର୍ଣ୍ଣକୁ ରଖନ୍ତୁ ରାମ କପାଳ କୈଟବ ଅନ୍ତକ ରଖନ୍ତୁ ଶିର ରଖନ୍ତୁ ଅନନ୍ତ କେଶମ କମଳ ଲୋଚନ ରଖନ୍ତୁ ନୃସିଂହ ରଖନ୍ତୁ ଦନ୍ତ ନାରକାସୁରକୁ ନିବାରଣ ଯେଉଁ ସେହୁ ମ ରଖିବେ ନଖ ଅନ୍ତର୍ଯ୍ୟାମୀ ବୋଲି ନାମ ଗୋଟି ଯାର ସେହି ମ ରଖିବେ କାକ ଶ୍ରୀକୃଷ୍ଣ ମୋହର
ବାସନା ରଖିବେ ମୁକୁନ୍ଦ ରଖନ୍ତୁ ମନ ଚିତ୍ତକୁ ଚଞ୍ଚଳା ପତି ସେ ରଖିବେ ଜାନୁକୁ ବିଶିକେଶନ ଆଣ୍ଠୁକୁ ବୈକୁଣ୍ଠ ନିଶ୍ଚୟ ରଖିବେ କଟି ରଖ କଳ୍ପତରୁ ପାଦ ଦ୍ୱୟ ପଦ୍ମନାଭ ମ ରଖନ୍ତୁ ଦୁର୍ଗାକାନ୍ତ ଦୁର୍ଗମରୁ ଅଧ ଭାଗ ମୋର ଅଚ୍ୟୁତ ରଖନ୍ତୁ ଉର୍ଦ୍ଧେ ରଖ ମଧୁହାରି ସଂଗ୍ରାମ ମଧ୍ୟ ସଂକର୍ଷଣ ରଖ ବଚନରେ ରଖ ରାବଣାରୀ ଜଳର ମଧ୍ୟ ଜଗନ୍ନାଥ ରଖ ସ୍ଥଳେ ରଖ ଚାପଧାରି ଅଗ୍ନିର ମଧ୍ୟ ଆଦିନାଥ ରଖ କେଶବ କଷ୍ଟ ନିବାରି ଚାଲନ୍ତେ ଚାଣୁର ମର୍ଦ୍ଦନ ରଖନ୍ତୁ ନିଦ୍ରାରେ ଦିବ୍ୟ ନିଦ୍ରାରେ ରଖ ଦିବ୍ୟ ସିଂହ ରକ୍ଷା କର ଦିବସେ ଦିନ ନିଦ୍ରାରେ ଦିନ ବନ୍ଧୁ ରକ୍ଷା କର ଦିବସେ କୃପା ସିନ୍ଧୁ ରଖୁଥିବ ଭୃଗୁଚ୍ଛେଦ ଭୟ ମୋର ରାତ୍ରିରେ ଅର୍ଜୁନ ପ୍ରିୟ ରକ୍ଷାକାରୀ ସର୍ବଦା ରଖିବେ ମୋତେ ଯୋଗ ବାସନେ ଯୋଗ ସ୍ୱର ଭଜନେ ରଖ ବିଶ୍ରାନ୍ତେ ବସନ୍ତେ ବଳି ମର୍ଦ୍ଦନ ହେ ରଖ ଉଭାଏ ରଖ କଂସାରି ରାଜଭୟରୁ ଅତନା କର ରଖ କମ୍ବୁ କର ଭବୁ ପାରି ଚୋର ଭୟରୁ ଚିନ୍ତାମଣି ରଖନ୍ତୁ ବ୍ୟାଘ୍ରମୁଖୁ ବାସୁଦେବ ସର୍ପମୁଖୁ ଶେଷ ଦେବ ରକ୍ଷା କର ଶତ୍ରୁ ଭୟରୁ ମାଧବ ବାଣ ସହାର କୁଜ୍ଞାନ ଆଦି ଯେତେ ଛଟକ ନାଟକ ଜ୍ଞାନୀ ଅଭୟ ନୃସିଂହ ଉଦ୍ଧାରିଣ ରଖ ଶିରପାଦ ଯେ ମୁର୍ଦ୍ଧନୀ ରାମ ଗୋବିନ୍ଦ ଶ୍ରୀହରି ମୁକୁନ୍ଦ ପରମାନନ୍ଦ ମୁରାରୀ ପଦ୍ମଲୋଚନ ଯେ ଶ୍ରୀକୃଷ୍ଣ ଶ୍ୟାମ ଶଙ୍ଖ ଚକ୍ର ରେଣୁ ଧାରି ରଖିବେ ଅନନ୍ତ ଅଚ୍ୟୁତ ସିଦ୍ଧାନ୍ତ ବାଦ ବିବାଦ ମଧ୍ୟରେ ଅଭେଦ କବଚ ନାମ ଭାଗବତ ରଖିବେ ସେହୁ ସନ୍ଧ୍ୟାରେ ଶୁଣିଲେ ଦୁର୍ଗତି ନାସିବ ତୁରିତ ସଙ୍କଟ ହୋଇବ ପାର ଶୁଣିଲେ ବନ୍ଧନ ମାନ ଯେ ପିଟିବ ବିପଦ ହୋଇବ ପାର ସାଙ୍କଳି ପିଟିବ ଦୁର୍ଗତି ତୁଟିବ ବଦନେ ଯେବେ ଶୁଣିବ ଯେବେ ବାଞ୍ଚିଲାର ପଳ ହେବ ହିଁ ସୁଫଳ ଅକ୍ଷୟ ବଢ଼ିବ ଯେବେ ପକ୍ଷକେ ପଢ଼ିବ ଯେବେ ହରେ କୃଷ୍ଣ ରାମ ଅକ୍ଷରେ ପଢ଼ିଲେ ସକଳ ହୋଇବ ନାଶ ବଦନେ ଶୁଣିଲେ ଶ୍ରବଣେ ଶୁଣିଲେ ନଥିବ ଯେ ତାର ପାଶ ଏକ ଦୁଇ ତିନି ଷଡ଼ଜ୍ୱର ଯେତେ ସକଳ ହୋଇବ ନାଶ ତୁଇ ସତ ଗୁଣ ଘେଣିଣ ସୁମନ କହି ଲୁଟି ରାମ ଦାସ ପଞ୍ଚସଖା ମଧ୍ୟ ସ୍ୱରୂପରେ ନାମ ଚକ୍ଷୁରେ ତୁ ଅଟୁ ଜେଣୁ ଏ ସିଦ୍ଧ କବଚ ପିଟାଇ ଅଚ୍ୟୁତ ତୋ ଆଗେ କହିଲୁ ତେଣୁ ଡାକେନି ସାକେନି ନାନା ରୋଗ ଘେନି ସକଳ ହୋଇବ ନାଶ ତତ୍ତ୍ୱସୁତ ଗୁଣ ଘେନି ମୁଁ ମନେଣ କହି ଲୁଟି ରାମ ଦାସ ପଞ୍ଚସଖା ମଧ୍ୟ ଶ୍ରେଷ୍ଠ ଅଟୁ ତୁଇ କହିଲୁ ତୋ ଆଗେ ତେଣୁ ଗୋପତ କଥା ଅତି ବ୍ୟବସ୍ଥା ଭଣ୍ଡାରୁ କହିଲୁ ଏଣୁ ଏତିର ଭାବ ଯେଜନ ଜାଣିବ ସକଳ ଦଶ ପାଇବ ତିନି ଦିନରେ ବା ପାଞ୍ଚ ଦିନରେ ଥରେ ଯେ ଏହା ଗାଇବ ମନ୍ଦିରରେ ଥିବ ଦୁଃଖକୁ ହରିବ ଅଚଳ ସମ୍ପତ୍ତି ହେବ ବଦନେ ଗୁଣିବ ଶ୍ରବଣେ ଶୁଣିବ ସୁଫଳରେ ଦିନ ନେବ ସ୍ନେହ ଭୟ ଅବା ଭୋଗରେ କହିବ ନ କହିବୁ ବାବୁ ବଢ଼ି ନିର୍ଣ୍ଣୟ ଜ୍ଞାନ ଗୋପତ ଧନ ହୃଦୟ ରଖିଥିବୁ ଦୃଢ଼ୀ ଏକଳି ଯୁଗରେ ଗୋପତ କରି ତୁ ପାଠ ନ କର ପ୍ରକାଶ ବାଞ୍ଚିଲା ଫଳ ହେବ ହିଁ ସୁଫଳ ହେତୁ କର ରାମ ଦାସ ବିଚିତ୍ରମତୀ ହରିଶ୍ରୀପତି ଅନ୍ୟ ମହିମା ଗୁ ନାହିଁ ପାଦ ପଦ୍ମ ଛାଡ଼ି ଅନ୍ୟ ମନ ମାଳି ଆଉ ଅବଗତି ନାହିଁ ବିମ୍ବ ବେଣୁ ସହେ କର ନମାମି କବଳ ପତି ଅଭୟ କବଚ ବବର ଉଦ୍ଧାର ଭଣିଲା ଦିନ ଅଚ୍ୟୁତି ଅନୁଷ୍ଠାପ ଦିନ ଅଛନ୍ତି ଓଂ ନମ ପ୍ରିୟ ମନ୍ତ୍ର ସେ ଅନନ୍ତ ବ୍ୟାସ ଗୌତମ ନାରଦ ଋଷି ଅନୁଷ୍ଠାପ ପଛନ୍ଦ ଶ୍ରୀରାଧା ଇଙ୍ଗିତ ଶ୍ରୀକୃଷ୍ଣ ଗୋକୁଳ ନାୟକ ଦେବତା ରାମ ବୀର୍ଯ୍ୟ ହରିଶକ୍ତି ଧର୍ମାତ କାମବକ୍ଷ ଫଳପ୍ରାପ୍ତ ବିନିଯୋଗ ଅଙ୍ଗନ୍ୟାସ ଓଂ ହରେ ରାମ ରାମ ଅଙ୍ଗୁଷ୍ଠ ବ୍ୟାଙ୍ଗ ନମ ହୃଦୟାଙ୍ଗ ନମ ଓଂ ରାମ ରାମ ହରେ ହରେ କୃଷ୍ଣା ତର୍ଜନୀ ଭ୍ୟାଙ୍ଗ ସ୍ୱାହା ଶିରସେ ସ୍ୱାହା ଓଂ ହରେ କୃଷ୍ଣ କୃଷ୍ଣ ମଧ୍ୟମ୍ୟାଙ୍ଗ ବସୁର ଶିଖାଇ ବହୁଷଟ ଓଂ କୃଷ୍ଣ ହରେ ହରେ ଅନାମିକା ଭ୍ୟାଙ୍ଗ କବଚାୟ ସ୍ୱାହା ଓଂ ହରେ ରାମ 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 ହରେ ହରେ କନିଷ୍ଠା ଭ୍ୟାଙ୍ଗ ବୌଷଟ ନେତ୍ରା ଭ୍ୟାଙ୍ଗ ବୌଷଟ ଓଂ ହରେ କୃଷ୍ଣ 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 ହରେ ହରେ କରତଳ କରପୁଷ୍ଟା ଭ୍ୟାଙ୍ଗ ଅସ୍ତ୍ରାୟ ପଟ ଧ୍ୟାନ ଧ୍ୟାୟ ବୃନ୍ଦାବନ ଦେବଂ ଯମୁନା ତଟ ଶୋଭନ କଳ୍ପଦ୍ରୁମେ ତଳେ ରତ୍ନ ତଳ୍ପ ତଳ୍ପେ ବି ଭୂଷିତ ନବୀନ ଜଳଦଶାମଂ ପିତବସ୍ତ୍ର ସୁଭିଷିତ କନ୍ଦର ପଦର ପଦଳନ ସୁନ୍ଦର ଶ୍ରୀମୁଖାମୁଜଂ ବିଷମ ବିନାଦ ମୁଖରଂ ଶ୍ରୀରାଧା ଭୁଜ ମର୍ଦ୍ଦନ ଶ୍ରୀ ରାଧା ଭୁଜ ମର୍ଦ୍ଦନ ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସକ ଅଭେଦ କବଚ ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ। ଏ ଅଭେଦ କବଚକୁ ପାଠ କରିବା ଦ୍ୱାରା ରୋଗ ଦୁଃଖ କଷ୍ଟ ଭୟ ଶତ୍ରୁ ସମସ୍ତ ବାଧା ବିପତ୍ତି ନାଶ ହିଁ ସୁଫଳରେ ଦିନ ନେବ ମହାପୁରୁଷ କହିଛନ୍ତି। ଅନ୍ତତଃ ପକ୍ଷେ ଯେଉଁମାନେ ପାଠ କରିପାରନ୍ତି କବଚ ପାଞ୍ଚ ଦିନରେ ଥରେ ପଢ଼ନ୍ତୁ ତିନି ଦିନରେ ଥରେ ପଢ଼ନ୍ତୁ ଏ ପୁସ୍ତିକାକୁ ଗୃହରେ ରଖନ୍ତୁ କରନ୍ୟାସ ଅଙ୍ଗନ୍ୟାସ କରନ୍ତୁ ଏହାର ମଧ୍ୟ ଗୁପ୍ତ ବୀଜ ମନ୍ତ୍ର ଅଛି ଆକୁ ଜାଣିଲେ ଆହୁରି କଲ୍ୟାଣ ହେବ। ମହାପୁରୁଷ ବହୁତ କଲ୍ୟାଣକାରୀ ରଚନା କରିଥିଲେ ଇଏ ବାସ୍ତୁର ଆଜି ସମସ୍ତ ବାଧା ବିଘ୍ନ ଦୂର ହେଉ ନିଶ୍ଚିନ୍ତ ଉନ୍ନତି ହେବ ଏଥି ଯେହେତୁ ଅଭେଦ କବଚ ଆଜି ପାଠ ହେଲା ବୋଲ ଆନନ୍ଦ କବାର ହରିବ।